ମୋର ସ୍ତ୍ରୀ କରିବ ଯେ ସାବିତ୍ରୀ ଓଷା, ବରାଦ ପରେ ଶୁଣିବ ଡେମ ହଂସା। ବୁଝାଇ କହିଲି ମୁଁ ଶୁଣ ମନୀଷା, ଏତିକି ମୋ ଠାରେ ନାହିଁ ପଇସା। ବରଷକେ ଥରେ ଯେ ସାବିତ୍ରୀ ବ୍ରତ, ମନା କରୁଛ ତୁମେ କାହିଁ କହ ତ। ତୁମ ଲାଗି ସିନା କରୁଛି ଉପାସ, ବଢ଼ିବ ବୋଲି ଯେ ତୁମର ଆୟୁଷ। ମୁହଁଟା ଫୁଲାଇ ସେ କଳାହାଣ୍ଡି ପରି, ତା ରୂପ ଦେଖିଣ ମୁହିଁ ଗଲି ଡରି। ବୁଝାଇ କହିଲି ମୁଁ ରୁଷନା ତୁହିଁ, ଧାର ଉଧାର କରି ଆଣିବି ମୁହିଁ। ମୁଲୁରୁ ମୁଲୁରୁ ସେ କରିଦେଲା ହସି, ଗାଡ଼ି ବାହାର କର ଯିବି ମୁଁ ବସି। ଚାଲି ଚାଲି ଗଲେ ଯିବି ମୁଁ ଥକି, କାଲି ଯେ ମୁଁ ସାବିତ୍ରୀ ବ୍ରତ କରିବି। ଗାଡ଼ିରେ ତେଲ ଅଛି କି ଦେଖିଲି ନେଇ, ବଜାର ଆଡ଼କୁ ଗଲୁ ଦୁହେଁ ବୁଲି। ଶାଢ଼ୀ ଦୋକାନକୁ ଗଲୁ ଆଗ ଚାଲି, ମୋ ସ୍ତ୍ରୀ କିଣିଲା ଶାଢ଼ୀ ସମ୍ବଲପୁରୀ। ତା ସଙ୍ଗେ କିଣିଲା ସାୟା ଓ ବ୍ଲାଉଜ, ଶାଢ଼ୀ ସଙ୍ଗେ ତାହା ହେଉଥିବ ମେଜ। ଫଳ ଦୋକାନକୁ ଗଲୁ ଫଳ କିଣି, ଦାମ ତାର କହି ହୁଅଇ ନାହିଁ। 21 ପ୍ରକାର ଫଳ କିଣିଲା, ଗାଡ଼ିରେ ଆଣି ସେ ଯତନେ ରଖିଲା। ମେକଅପ୍ ଦୋକାନକୁ ପୁଣି ଗଲୁ, ମେକଅପ୍ ସାମାନ ସବୁ କିଣିଲୁ। ପାଉଡ଼ର କ୍ରିମ କଜଲ ସିନ୍ଦୁର, ଟିକିଲି ଅଳତା ଚୁଡ଼ି ବ୍ରତ ଡୋର, ସବୁ ଧରି ଘରକୁ ଆସୁଥିଲୁ ଚାଲି। ଅଧ ବାଟେ ଗାଡ଼ିର ତେଲ ଗଲା ସରି, ମୁଁ କହିଲି ଏବେ ଯିବା ଚାଲି ଚାଲି। କଷ୍ଟେ ମଷ୍ଟେ ଘରକୁ ଆସିଲୁ ଫେରି, ଘରକୁ ଯାଇ ପଲଙ୍କେ ଗଲା ଗଡ଼ି। ରାନ୍ଧି ପାରିବିନି ଗୋଡ଼ ଯାଉଛି ଛିଡ଼ି, ଶୁଣି କରି ମୋ ହଂସା ଉଡ଼ିଲା ଉଡ଼ି। ବ୍ରତ ଆଉ କର ନାହିଁ ଦିଅ ଛାଡ଼ି, ମୁଁ କରିବି ପଛକେ ସତ୍ୟବାନ ବ୍ରତ। କାହିଁକି ଏତେ ଯେ ହେବ ହନ୍ତସନ୍ତ, ସ୍ୱାମୀର ଆୟ ଦେଖି ବ୍ୟୟ କରିବ, ତା ମନରେ କେବେ ହେଁ ଦୁଃଖ ନ ଦେବ। ମନ ଦେଇ ସ୍ୱାମୀଙ୍କୁ ସେବା କରିଲେ, ସାବିତ୍ରୀ ବ୍ରତର ଫଳ ପାଇବ ହେଲେ। ମନ ଦେଇ ସ୍ୱାମୀଙ୍କୁ ସେବା କରିଲେ, ସାବିତ୍ରୀ ବ୍ରତର ଫଳ ପାଇବ ହେଲେ।